ଅଧ୍ୟାୟ ଯାହାକି ଏକ ପଦ୍ୟ, ତାହାର ନାମ ହେଉଛି ଭଲ କି କରିନି ମୁହିଁ। ତାହାର ପ୍ରଥମ ପଦଟିକୁ ଆଜି ସରଳ ଭାଷାରେ ବୁଝି ନେବା। ପ୍ରଥମ ପଦରେ ଥିବା କଠିନ ଶବ୍ଦଗୁଡ଼ିକୁ ପ୍ରଥମରେ ଜାଣି ନେବା। ବାଳୁତ, ସୁରୁଜ, ଆଜ, ଧଡ଼ପଡ଼, ବୋଉ, ଗହନ ବନ, ବୁକେ। ପିଲାମାନେ ଆସ ଏହାର ଅର୍ଥଗୁଡ଼ିକୁ ଜାଣି ନେବା। କଠିନ ଶବ୍ଦଗୁଡ଼ିକୁ ମୁଁ ଏହି ପାର୍ଶ୍ୱରେ ଲେଖିଦେଇଛି ଏବଂ ତାହାର ଅର୍ଥଗୁଡ଼ିକୁ ଏହି ପାର୍ଶ୍ୱରେ ଲେଖିଦେଇଛି। ଦେଖ, ବାଳୁତ। ବାଳୁତର ଅର୍ଥ ହେଲା ଶିଶୁ ବା ଅତି ଅଳ୍ପ ବୟସ୍କ। ଧଡ଼ପଡ଼, ଏହାର ଅର୍ଥ ହେଲା ଶୀଘ୍ର। ବୁକୁ, ଏହାର ଅର୍ଥ ହେଲା ହୃଦୟ। ଆଜ, ଏହାର ଅର୍ଥ ହେଲା ଆଜି। ଗହନ ବନ, ଏହାର ଅର୍ଥ ହେଲା ଘଞ୍ଚ ଅରଣ୍ୟ। ସୁରୁଜ, ଏହାର ଅର୍ଥ ହେଲା ସୂର୍ଯ୍ୟ। ବୋଉ, ଏହାର ଅର୍ଥ ହେଲା ମା। ପିଲାମାନେ ଶବ୍ଦ ଏବଂ ଶବ୍ଦାର୍ଥଗୁଡ଼ିକୁ ନିଜ ନିଜ ଖାତାରେ ଲେଖିନିଅ। ଆସ ପଦଟିକୁ ସରଳ ଭାଷାରେ ବୁଝି ନେବା। ବାଳୁତ ସୁରୁଜ ନ ଉଠୁଣୁ ଆଜ, ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବଉଲ ଶୁଆସାରି ଡାକ ଶୁଣି। ଏଠାରେ କଠିନ ଶବ୍ଦ ହେଲା ବାଳୁତ, ଯାହାର ଅର୍ଥ ହେଲା ଶିଶୁ ବା ଅଳ୍ପ ବୟସ୍କ। ସୁରୁଜ, ଏହାର ଗଦ୍ୟ ରୂପଟି ହେଲା ସୂର୍ଯ୍ୟ। ଧଡ଼ପଡ଼, ଏହାର ଅର୍ଥ ହେଲା ଶୀଘ୍ର। ପିଲାଟି ତା ବୋଉକୁ ପଚାରି ବୁଝୁଛି ଏବଂ କହୁଛି ବାଳୁତ ସୁରୁଜ ନ ଉଠୁଣୁ ଆଜ। ଏଠାରେ କବି ବାଳୁତ ସୁରୁଜ ଲେଖିବାର ତାତ୍ପର୍ଯ୍ୟ ଏହା କି ଯେ ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି ସେହି ସମୟର ସୂର୍ଯ୍ୟକୁ ଆମେ ବାଳୁତ ସୁରୁଜ ବୋଲି କହିଥାଉ। ସେହି ସମୟର ସୂର୍ଯ୍ୟଙ୍କୁ ବର୍ଣ୍ଣନା କରି ଏଠାରେ କବି ବାଳୁତ ସୁରୁଜ ବୋଲି ଲେଖିଛନ୍ତି। ବାଳୁତ ସୁରୁଜ ନ ଉଠୁଣୁ ଆଜ ଅର୍ଥାତ୍ ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ହସର ଆଲୁଅ ବୁଣି ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ସମସ୍ତ ପୃଥିବୀ ପୃଷ୍ଠରେ ଯେତେବେଳେ ତାଙ୍କର ଆଲୋକ ପକାଇଥାନ୍ତି, ସେତେବେଳେ ପୃଥିବୀ ପୃଷ୍ଠ ହସି ଉଠିଥାଏ। ସମସ୍ତଙ୍କ ମନରେ ନବ ଉନ୍ମାଦନା, ନବ ଆନନ୍ଦର ଜୁଆର ଖେଳି ଉଠିଥାଏ। ସମସ୍ତେ କର୍ମଚଞ୍ଚଳ ହୋଇ ଯେ ଯାହା କାମରେ ବାହାରି ପଡ଼ିଥାନ୍ତି। ରାତ୍ରିର ଅନ୍ଧାରକୁ ବିନାଶ କରି ସୂର୍ଯ୍ୟ ପୃଥିବୀ ପୃଷ୍ଠକୁ ଆଲୋକ ପ୍ରଦାନ କରିଥାନ୍ତି। ଏହି ଅର୍ଥରେ କବି ଏଠାରେ ଲେଖିଛନ୍ତି ହସର ଆଲୁଅ ବୁଣି ବାଳୁତ ସୂର୍ଯ୍ୟ ଅର୍ଥାତ୍ ସକାଳର ସୂର୍ଯ୍ୟ କିରଣ ଯେତେବେଳେ ପୃଥିବୀ ପୃଷ୍ଠରେ ପଡ଼ିଥାଏ, ସେତେବେଳେ ସେ ହସର ଆଲୁଅ ସାରା ପୃଥିବୀ ପୃଷ୍ଠରେ ବୁଣି ଦେଇଥାଏ। ଯେମିତି ବୁଢ଼ିଆଣୀଟେ ନିଜର ଜାଲଟିଏ ବୁଣି ଚାଲିଥାଏ, ସେମିତି ସୂର୍ଯ୍ୟଙ୍କର କିରଣ ପୃଥିବୀ ପୃଷ୍ଠରେ ପଡ଼ିଲେ ସେ ଆଲୋକରେ ସମସ୍ତ ସଂସାର ଉଦ୍ଭାସିତ ହୋଇଉଠେ। ସମସ୍ତ ସଂସାର କର୍ମଚଞ୍ଚଳ ହୋଇଉଠେ। ସେଥିପାଇଁ ଏଠାରେ ଲେଖା ହେଇଛି ହସର ଆଲୁଅ ବୁଣି। ଧଡ଼ପଡ଼ ହୋଇ ଉଠିଲି ବଉଲ ଶୁଆସାରି ଡାକ ଶୁଣି। ନିଶ୍ଚିତ ପିଲାମାନେ, ତୁମେମାନେ ତୁମ ଘରମାନଙ୍କରେ ଅନେକ ପଶୁପକ୍ଷୀ ପାଳନ କରିଥିବ, ଯାହାକୁ ତୁମେ ପୋଷା ମନାଇଥିବ। ସେମିତି ପିଲାଟି ଘରେ ମଧ୍ୟ ବୋଧହୁଏ ଶୁଆସାରିକୁ ପାଳନ କରାଯାଇଛି ଏବଂ ସେହି ପୋଷା ଶୁଆସାରିମାନଙ୍କର ଡାକ ଶୁଣି ସେ ଧଡ଼ପଡ଼ ହୋଇ ଅର୍ଥାତ୍ ଶୀଘ୍ରତାର ସହିତ ସେ ଉଠି ପଡ଼ିଛି ଏବଂ ତା ବୋଉକୁ ଏହି କଥା ସେ କହୁଛି। ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି, ଡେଣା ଝାଡ଼ି କେଡ଼େ ସୁଖେ, ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। ପିଲାଟି କ'ଣ କରିଛି, ଏଠାରେ ସେ ସତ୍ୟ ଘଟଣାଟି ତା ବୋଉକୁ କହିଦେଉଛି ଯେ ଯେତେବେଳେ ସୂର୍ଯ୍ୟ ଉଦୟ ନ ହେଉଣୁ ଶୁଆସାରି ଡାକ ଛାଡ଼ିଛନ୍ତି ଏବଂ ତାଙ୍କର ଡାକରେ ଅର୍ଥାତ୍ ତାଙ୍କର ରାବରେ ପିଲାଟି ଉଠି ପଡ଼ିଛି। ପିଲାଟି ଚେଇଁ ଉଠିଛି ଏବଂ ସେମାନଙ୍କୁ ସେ ପିଞ୍ଜରାରୁ କାଢ଼ି ଛାଡ଼ି ଦେଇଛି। ଏଠାରେ କଠିନ ଶବ୍ଦଟି ହେଲା ଗହନ ବନ ଏବଂ ବୁକେ। ଗହନ ବନର ଅର୍ଥ ହେଲା ଘଞ୍ଚ ଅରଣ୍ୟ ବା ଘଞ୍ଚ ଜଙ୍ଗଲ। ବୁକେର ଅର୍ଥ ହେଲା ହୃଦୟରେ। ଅର୍ଥାତ୍ ଏଠାରେ ପିଲାଟି ତା ବୋଉକୁ କହୁଛି ଯେ ଯେତେବେଳେ ଶୁଆସାରିର ଡାକ ଶୁଣି ସେ
ଧଡ଼ପଡ଼ ହୋଇ ଉଠି ପଡ଼ିଛି ଏବଂ ପିଞ୍ଜରାରୁ ସେଇ ଶୁଆଶାରୀକୁ ସେ ଛାଡ଼ି ଦେଇଛି। ଆଉ ସେମାନେ ଡେଣା ମେଲାଇ ଖୁସି ମନରେ ଆକାଶରେ ଉଡ଼ି ଯାଇଛନ୍ତି ଏବଂ ସେମାନେ ଉଡ଼ି ଉଡ଼ି ଗହନ ବନର ବୁକେ ମିଶି ଯାଇଛନ୍ତି। ଅର୍ଥାତ୍ ଘଞ୍ଚ ଅରଣ୍ୟରେ ଘଞ୍ଚ ଜଙ୍ଗଲ ମଧ୍ୟରେ ସେମାନେ ମିଶି ଯାଇଛନ୍ତି। ଏଠାରେ ମିଶି ଯାଇଥିବାର ଅର୍ଥ ହେଉଛି ସେମାନେ ଘଞ୍ଚ ଜଙ୍ଗଲରେ ଲୀନ ହୋଇଯାଇଛନ୍ତି। ସେମାନେ ଘଞ୍ଚ ଜଙ୍ଗଲରେ ନିଜର ଘରକୁ ଚାଲି ଯାଇଛନ୍ତି ଏବଂ ଏଇ ପିଲାଟିକୁ ଆଉ ସେମାନେ ଦେଖାଯାଇ ନାହାନ୍ତି। ସେଥିପାଇଁ କବି ଏଠାରେ ପିଲାର ମୁହଁରେ ଏହା କହିବାକୁ ଚାହିଁଛନ୍ତି ଯେ ସେହି ଶୁଆଶାରୀ ଖୁସି ମନରେ ଆନନ୍ଦ ମନରେ ଘଞ୍ଚ ଅରଣ୍ୟକୁ ଚାଲି ଯାଇଛନ୍ତି ଏବଂ ସେମାନେ ଏତେ ତାର ମଧ୍ୟକୁ ପ୍ରବେଶ କରିଯାଇଛନ୍ତି ଯେ ଏଇ ପିଲାଟି ଆଉ ସେ ଶୁଆଶାରୀକୁ ଦେଖିପାରି ନାହିଁ। କହ ବୋଉ କହ ତୁହି ଉଡ଼ାଇ ଦେଇ ତୋ ପୋଷା ଶୁଆଶାରୀ ଭଲ କି କରିନି ମୁହିଁ। ପିଲାଟି ତା ବୋଉକୁ ପ୍ରଶ୍ନ ପଚାରୁଛି। ବୋଉ, ଆମେ ମାଙ୍କୁ ବୋଉ ବୋଲି କହିଥାଉଁ ଏବଂ ପିଲାଟି ତା ବୋଉକୁ ଏହି ପ୍ରଶ୍ନ ପଚାରୁଛି ଯେ ମୁଁ ତୁମର ପୋଷା ଶୁଆଶାରୀକୁ ଉଡ଼ାଇ ଦେଇଥିବାରୁ ତାଙ୍କୁ ପିଞ୍ଜରାରୁ କାଢ଼ି ଆକାଶରେ ଉଡ଼ାଇ ଦେଇଛି। ଗହନ ବନର ବୁକେ ସେମାନେ ମିଶି ଯାଇଛନ୍ତି। ମୁଁ କ'ଣ କିଛି ଭୁଲ କରିଛି କି? ମୁଁ କ'ଣ ଭଲ କାମ କରିନାହିଁ କି ବୋଲି ସେ ତା ମାଆକୁ ପ୍ରଶ୍ନ ପଚାରୁଛି। ଯେତେବେଳେ ପିଲାଟିଏ କିଛି କାର୍ଯ୍ୟଟି କରିଥାଏ ତାହା ଭୁଲ ହେଉ ବା ଠିକ୍ ହେଉ ସେ ତାର ମାଆକୁ ପଚାରି ବୁଝିଥାଏ। କାରଣ ତାର ମାଆ ହେଉଛନ୍ତି ତାର ବନ୍ଧୁ ମଧ୍ୟ। ସେ ତା ମାଆକୁ ଜଣାଇ ହିଁ କୌଣସି କାର୍ଯ୍ୟ କରିଥାଏ ଏବଂ ଯଦି ତା ମାଆକୁ କିଛି ଅଜଣା ଥାଏ ମଧ୍ୟ ସେ ତାର ମାଆକୁ ସବୁ କଥା ନିଶ୍ଚିତ ଭାବରେ କହି ପକାଇଥାଏ। ଏହା ମଧ୍ୟ ତୁମେମାନେ ଉପଲବ୍ଧି କରିପାରୁଥିବ। ତୁମେମାନେ ମଧ୍ୟ ନିଜ ମାଆଙ୍କୁ କିଛି ନ କହି କେବେ କିଛି କରିନଥିବ ଆଉ ଯଦି କରିବି ଥିବ ତାହେଲେ ତୁମେ ନିଶ୍ଚିତ ଭାବରେ କେତେବେଳେ ନା କେତେବେଳେ ତୁମ ମାଆଙ୍କୁ କହି ପକାଇଥିବ। ସେହିପରି ପିଲାଟି ମଧ୍ୟ ତା ମାଆକୁ ଏହି ସବୁ କଥା କହି ପଚାରି ବୁଝିଛି ଯେ ସେ ଠିକ୍ କରିଛି କି ନାହିଁ ବୋଲି। କେତେ ସୁନ୍ଦର ଭାବରେ ପିଲାଟି ସରଳ ହୃଦୟରେ ସରଳ ମନରେ ତା ମାଆକୁ ପଚାରି ବୁଝିଛି। ସମସ୍ତଙ୍କ ମନରେ ଏପରି ସରଳତା ଆସିବା ଉଚିତ। ପଶୁପକ୍ଷୀଙ୍କ ପ୍ରତି ପ୍ରେମ ଭାବନା ସ୍ନେହ ଭାବନା ଜାଗ୍ରତ ହେବା ଉଚିତ। ସେମାନଙ୍କର ମଧ୍ୟ ମୁକ୍ତ ଭାବରେ ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ଅଛି। ଏହି କଥାଟିକୁ ଯଦି ସମସ୍ତ ମଣିଷ ବୁଝିପାରନ୍ତେ ତାହେଲେ ସମସ୍ତ ଜୀବଜନ୍ତୁ ମଧ୍ୟ ଆମ ଏହି ପୃଥିବୀ ପୃଷ୍ଠରେ ସୁରକ୍ଷିତ ହୋଇ ରହିଥାନ୍ତେ। ତାଙ୍କର ଧ୍ୱଂସ ହୁଅନ୍ତା ନାହିଁ। ପିଲାମାନେ, ତୁମେ ଏହି ପଦଟିରୁ କ'ଣ ସବୁ ବୁଝିଲ? ଏହି ପଦଟିରୁ ତୁମେ ଏହା ବୁଝିଲ ଯେ ଆମକୁ କୌଣସି ଜୀବଜନ୍ତୁକୁ ଆବଦ୍ଧ କରି ରଖିବା ଉଚିତ ନୁହେଁ। ସେମାନଙ୍କୁ ଉପଯୁକ୍ତ ବାତାବରଣ ସହିତ ସେମାନଙ୍କୁ ସ୍ୱାଧୀନ ପରିବେଶ ଯୋଗାଇ ଦେବା ଉଚିତ। ତୁମେମାନେ ଏହି ପଦଟିକୁ ଭଲ ଭାବରେ ବୁଝିପାରିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଆସ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିନେବା। ପ୍ରଶ୍ନଟି ହେଲା, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। କ. ପିଲାଟି କାହା ଡାକ ଶୁଣି ଉଠି ପଡ଼ିଲା? ଉତ୍ତରଟି ହେଲା ପିଲାଟି ଶୁଆଶାରୀର ଡାକ ଶୁଣି ଉଠି ପଡ଼ିଲା। ପ୍ରଶ୍ନ ଖ. ପିଞ୍ଜରାରୁ କାଢ଼ି ଛାଡ଼ିଦେଲା ପରେ ଶୁଆଶାରୀ କେଉଁ ଆଡ଼େ ଉଡ଼ିଗଲେ? ଉତ୍ତରଟି ହେଲା ପିଞ୍ଜରାରୁ କାଢ଼ି ଛାଡ଼ିଦେଲା ପରେ ଶୁଆଶାରୀ ଘଞ୍ଚ ଅରଣ୍ୟକୁ ବା ଗହନ ବନକୁ ଉଡ଼ିଗଲେ। ପ୍ରଶ୍ନ ଗ. ପିଲାଟି କାହାକୁ ଭଲ କି କରିନି ମୁହିଁ ବୋଲି ପ୍ରଶ୍ନ କରୁଛି? ଉତ୍ତରଟି ହେଲା ପିଲାଟି ତା ବୋଉକୁ ଭଲ କି କରିନି ମୁହିଁ ବୋଲି ପ୍ରଶ୍ନ କରୁଛି। ପ୍ରଶ୍ନ 2. ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖ। ଶବ୍ଦଗୁଡ଼ିକ ହେଲା ସୁରୁଜ, ଜନମ, ମରତ, ସରଗ। ଏହାର ଗଦ୍ୟ ରୂପ ଗୁଡ଼ିକ ଲେଖିବା। ସୁରୁଜର ଗଦ୍ୟ ରୂପଟି ହେଲା ସୂର୍ଯ୍ୟ। ଜନମର ଗଦ୍ୟ ରୂପଟି ହେଲା ଜନ୍ମ। ମରତର ଗଦ୍ୟ ରୂପଟି ହେଲା ମର୍ତ୍ତ୍ୟ। ସରଗର ଗଦ୍ୟ ରୂପଟି ହେଲା ସ୍ୱର୍ଗ। ପ୍ରଶ୍ନ 3. ନିମ୍ନଲିଖିତ ଶବ୍ଦମାନଙ୍କର ପ୍ରତିଶବ୍ଦ ଲେଖ। ସୂର୍ଯ୍ୟ, ବନ, ସୁଖ, ଡେଣା ଏଗୁଡ଼ିକର ପ୍ରତିଶବ୍ଦ ଗୁଡ଼ିକ ଲେଖିବା ଅର୍ଥାତ୍ ଏହାର ସମାନ ଅର୍ଥ ବୁଝାଉଥିବା ଶବ୍ଦ ଗୁଡ଼ିକ ଲେଖିବା। ଏହାକୁ ଆମେ
समानार्थ बोधक शब्द मध्य कहिथाउ। सूर्यर प्रतिशब्द है रवि, बनर प्रतिशब्द है जंगल, सुखर प्रतिशब्द है आनंद, डेणार प्रतिशब्द है पर। पिलामाने उत्तर गुड़िक निज निज खातार लेखि